ସମସ୍ତଙ୍କୁ ଜୟ ଯୀଶୁ। ଯୀଶୁଙ୍କୁ ବେଇମାନ କରିଥିବା ୟୁଦାସଙ୍କ ପ୍ରତିସ୍ଥାନରେ ମତ୍ୟ ନାମକ ଜଣେ ପ୍ରେରିତ ଚୟନ ହୋଇଥିଲେ। ତାଙ୍କୁ ନିଯୁକ୍ତି ବିବରଣୀ କାର୍ଯ୍ୟସୂଚୀ 1:15 ମିଳେ। ଅନ୍ୟ 2 ଜଣର ମଧ୍ୟରୁ ଲୋଟି ବା ଚିଠି ଦ୍ୱାରା ମଧ୍ୟ ବାଞ୍ଚି ଯାଇଥିଲେ। ସେ ଯୀଶୁଙ୍କୁ ବପ୍ତିସ୍ମା ଥିବା ବେଳଠାରୁ ନବମାନ୍ଦନ ପର୍ଯ୍ୟନ୍ତ ତାଙ୍କ ସହିତ ଥିଲେ। ସେ ପ୍ରଥମ 12 ପ୍ରେରିତ ମଧ୍ୟରେ ନଥିଲେ ମଧ୍ୟ ଏକ ନିଷ୍ଠାବାନ ଶିଷ୍ୟ ଥିଲେ। ବାଇବେଲରେ ତାଙ୍କ ବିଷୟରେ ତାପରେ ଆଉ କିଛି ଲେଖା ନାହିଁ। ପୁରାତନ ଇତିହାସ ଅନୁଯାୟୀ ସେ ଜୁଦିଆ, କାପାଦୋକିଆ ଓ ଏଥିଓପିଆରେ ସୁସମାଚାର ପ୍ରଚାର କରିଥିଲେ। ତାଙ୍କ ପତ୍ର ମାରି ଓ ଶିର କାଟି ହତ୍ୟା କରାଯାଇଥିଲା ବୋଲି ବିଶ୍ୱାସ କରାଯାଏ। ରୋମାନ କ୍ୟାଥୋଲିକ ଚର୍ଚ୍ଚରେ ମେ 14 ତାରିଖରେ ତାଙ୍କ ପବିତ୍ର ଦିବସ ପାଳନ କରାଯାଏ। ତାଙ୍କୁ ପ୍ରାୟ କୋଲାହାଡ଼ି ବା ତଲବାର ସହିତ ଚିତ୍ରିତ କରାଯାଏ, ଯାହା ତାଙ୍କର ଶହୀଦ ବୁଝାଏ। ସାଧୁ ମତ୍ୟଙ୍କର ମଧ୍ୟସ୍ଥରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।